ଜଣେ ଯୁବକଙ୍କର କୁକୁର ପ୍ରତି ଥିବା ପ୍ରେମ ତାଙ୍କ ବୈବାହିକ ଜୀବନ ପାଇଁ ଏକ ସମସ୍ୟା ହେଇଗଲା। କୁକୁରର ଖାଇବା ପାତ୍ର ଏବଂ ମଇଳା ପାଇଁ ପତ୍ନୀ କୁକୁରକୁ ଘୃଣା କଲା। ଏହି କାରଣରୁ ତାଙ୍କ ସ୍ୱାମୀଙ୍କ ସହ ବିବାଦ ହୋଇଥିଲା। ମାମଲା ଏତେ ବଡ ହେଇଗଲା ଯେ ପତ୍ନୀ ଘରୁ ବାହାରି ବାପା ଘରକୁ ଚାଲିଗଲେ। ସେ 3 ମାସ ଧରି ସ୍ୱାମୀଙ୍କ ଠାରୁ ଅଲଗା ରହୁଛନ୍ତି। ଜଗଦୀଶପୁରା ପୋଲିସ ଷ୍ଟେସନ ଅଞ୍ଚଳର ଜଣେ ଯୁବତୀ 2022 ମସିହାରେ ଦିଲ୍ଲୀର ଜଣେ ଯୁବକଙ୍କୁ ବିବାହ କରିଥିଲେ। ଝିଅଟିର ସ୍ୱାମୀ ଦିଲ୍ଲୀର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି। ତାଙ୍କ ସ୍ୱାମୀ ବିଦେଶୀ ପ୍ରଜାତିର କୁକୁରମାନଙ୍କୁ ପ୍ରଜନନ କରିବାକୁ ଭଲ ପାଆନ୍ତି। ତାଙ୍କର ଏକ ବିଦେଶୀ ପ୍ରଜାତିର କୁକୁର ଅଛି, ଯାହାକୁ ସେ ବହୁତ ଭଲ ପାଆନ୍ତି। ସ୍ୱାମୀ 6 ମାସ ପୂର୍ବରୁ ଅଫିସ କାମ ପାଇଁ ବାହାରକୁ ଯାଇଥିଲେ। କୁକୁରର ଯତ୍ନ ନେବା ଦାୟିତ୍ୱ ସେ ନିଜ ପତ୍ନୀଙ୍କୁ ଦେଇଥିଲେ। ସ୍ୱାମୀ ଫେରିବା ପରେ ତାଙ୍କ କୁକୁରର ଖାଇବା ପାତ୍ର ମଇଳା ହେଇ ପଡି ରହିଥିଲା। ପତ୍ନୀ କୁକୁରର ଯତ୍ନ ମଧ୍ୟ ନେଇ ନଥିଲେ। ଏହି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହି କାରଣରୁ ପତ୍ନୀ ଘରୁ ବାହାରି ବାପା ଘରକୁ ଚାଲି ଆସିଥିଲେ।